ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣଙ୍କ ରାଶି ଅନୁସାରେ କେଉଁ ପ୍ରକାର ରିଙ୍ଗଟୋନ୍ ଗୀତ ଆପଣଙ୍କ ପାଇଁ ସର୍ବୋତ୍ତମ। ଜାଣନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ରାଶି ଅନୁସାରେ ଏହି ରିଙ୍ଗଟୋନ୍ ସେଟ୍ କରାଯାଏ, ତେବେ ଜୀବନରେ ଚାପ ହ୍ରାସ ପାଇବ ଏବଂ ଆପଣଙ୍କର ଖୁସି ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଆପଣଙ୍କ ରିଙ୍ଗଟୋନ୍ କିମ୍ବା କଲର୍ ଟ୍ୟୁନ୍ ଶୁଣି ଆପଣଙ୍କର ବନ୍ଧୁ ଓ ସମ୍ପର୍କୀୟଙ୍କ ସମ୍ପର୍କ ମଧ୍ୟ ଆପଣଙ୍କ ସହିତ ସୁଦୃଢ଼ ରହିବ। ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳ ହେଉଛନ୍ତି ଉତ୍ସାହୀ ଗ୍ରହ। ମେଷ ରାଶିର ଲୋକମାନେ ରିଙ୍ଗଟୋନ୍ ଭାବରେ ନୂତନ ଗୀତ ଓ ଉତ୍ସାହୀ ବାଛିବା ଉଚିତ। ଧାର୍ମିକ ପ୍ରକୃତିର ମେଷ ରାଶିର ବ୍ୟକ୍ତିମାନେ ସେମାନଙ୍କର ଭାଗ୍ୟକୁ ସମୃଦ୍ଧ କରିବା ପାଇଁ ହନୁମାନ ଚାଳିଶା କିମ୍ବା ସେମାନଙ୍କର ଧର୍ମ ସହିତ ଜଡ଼ିତ ଧାର୍ମିକ ରିଙ୍ଗଟୋନ୍ ବାଛିବା ଉଚିତ। ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ର ହେଉଛନ୍ତି ସୌମ୍ୟ ଗ୍ରହ। ବୃଷ ରାଶିର ଲୋକମାନେ ରୋମାଣ୍ଟିକ୍ ଗୀତ କୱାଲି ବାଛିବା ଉଚିତ। ଧାର୍ମିକ ପ୍ରକୃତିର ବୃଷ ରାଶିର ବ୍ୟକ୍ତିମାନେ ସେମାନଙ୍କର ଭାଗ୍ୟକୁ ସମୃଦ୍ଧ କରିବା ପାଇଁ ମାତା ଲକ୍ଷ୍ମୀ ଦେବୀଙ୍କ ସହ ଜଡ଼ିତ ରିଙ୍ଗଟୋନ୍ ବାଛିବା ଉଚିତ। ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ମିଥୁନ ରାଶିର ବ୍ୟକ୍ତିମାନେ ଭଗବାନ ଗଣେଶଙ୍କର ଜଡ଼ିତ ଯେକୌଣସି ରିଙ୍ଗଟୋନ୍ ବାଛିଲେ ଆପଣଙ୍କ ଜୀବନରେ ଆସୁଥିବା ବାଧାରୁ ମୁକ୍ତ କରିବ ଓ ଆପଣଙ୍କର ଲୋକ ସମ୍ପର୍କ ସୁଦୃଢ଼ ରହିବ। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ। କର୍କଟ ରାଶିର ବ୍ୟକ୍ତିମାନେ ହୃଦୟସ୍ପର୍ଶୀ ହାସ୍ୟରସ କିମ୍ବା ଶାନ୍ତ ସଙ୍ଗୀତ ରିଙ୍ଗଟୋନ୍ ବାଛିବା ଉଚିତ। ଧାର୍ମିକ ପ୍ରକୃତିର କର୍କଟ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ ସହିତ ଜଡ଼ିତ ରିଙ୍ଗଟୋନ୍ ରଖିଲେ ମନକୁ ଶାନ୍ତ ଓ ପ୍ରଫୁଲ୍ଲ ରଖେ। ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ରବିଦେବ। ସିଂହ ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁ ଓ ସୂର୍ଯ୍ୟ ଦେବତାଙ୍କର ଯେକୌଣସି ରିଙ୍ଗଟୋନ୍ ବାଛିଲେ ଆପଣଙ୍କୁ ରାଜସମ୍ମାନ ସହିତ ସାହସ ମିଳିଥାଏ। କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧଦେବ। କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କର ଭାଗ୍ୟକୁ ସମୃଦ୍ଧ କରିବା ପାଇଁ ଭଗବାନ ଗଣେଶ କିମ୍ବା ପ୍ରକୃତି ସହିତ ଜଡ଼ିତ ରିଙ୍ଗଟୋନ୍ ବାଛିଲେ ମାନସିକ ଶାନ୍ତି ସହିତ ମନ ପ୍ରଫୁଲ୍ଲ ହୋଇଥାଏ। ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ତୁଳା ରାଶିର ବ୍ୟକ୍ତିମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପଡ଼ିଯାଉଥିବା ଜଳପ୍ରପାତର ସୁନ୍ଦର ଶବ୍ଦକୁ ରିଙ୍ଗଟୋନ୍ ବାଛିପାରିବେ। ଧାର୍ମିକ ପ୍ରକୃତିର ତୁଳା ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀ ଦେବୀଙ୍କର ଯେକୌଣସି ରିଙ୍ଗଟୋନ୍ ରଖିଲେ ମନକୁ ଖୁସି ରଖିବା ସହିତ ଅଯଥା ଚିନ୍ତାରୁ ମୁକ୍ତି ମିଳିଥାଏ। ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ବିଛା ରାଶିର ବ୍ୟକ୍ତିମାନେ ପୁରୁଣା ଗଜଲ, ସାଇରକୁ ରିଙ୍ଗଟୋନ୍ ଭାବରେ ବାଛିବା ଉଚିତ। ଧାର୍ମିକ ପ୍ରକୃତିର ବିଛା ରାଶିର ବ୍ୟକ୍ତିମାନେ ହନୁମାନ ଚାଳିଶା ଓ ମାତା ଦୁର୍ଗାଙ୍କର ଭଜନ କିମ୍ବା ମନ୍ତ୍ରକୁ ରିଙ୍ଗଟୋନ୍ କିମ୍ବା କଲର୍ ଟ୍ୟୁନ୍କୁ ରଖିଲେ ମନରୁ ଭୟ ଦୂର ହୋଇଥାଏ ଓ ମନ ପ୍ରଫୁଲ୍ଲ ରହେ। ଧନୁରାଶି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଦେବ। ଧନୁରାଶିର ବ୍ୟକ୍ତିମାନେ ମୋବାଇଲ ରିଙ୍ଗଟୋନ୍ କିମ୍ବା କଲର୍ ଟ୍ୟୁନ୍ ଭାବରେ ଭଗବାନ ବିଷ୍ଣୁ, ଗାୟତ୍ରୀ ମନ୍ତ୍ର ଓ ସରସ୍ୱତୀ ମନ୍ତ୍ର ରଖିବା ଉଚିତ। ଏହି ମନ୍ତ୍ର ରଖିଲେ ମନ ସ୍ଥିର ବୃଦ୍ଧି ଓ ସ୍ମରଣ ଶକ୍ତି ସହିତ ମାନ ସମ୍ମାନ, ପ୍ରଶଂସା ମିଳିଥାଏ। ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ମକର ରାଶିର ବ୍ୟକ୍ତିମାନେ ଏପରି ଏକ ରିଙ୍ଗଟୋନ୍ ସେଟ୍ କରିବା ଉଚିତ ଯେ ଏହାକୁ ଶୁଣିବା ପରେ ବ୍ୟକ୍ତି ହସିବା ବନ୍ଦ କରିପାରିବ ନାହିଁ। ଧାର୍ମିକ ପ୍ରକୃତିର ମକର ରାଶିର ବ୍ୟକ୍ତିମାନେ ଶନି ମନ୍ତ୍ର ରିଙ୍ଗଟୋନ୍ ରଖିଲେ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶିର ବ୍ୟକ୍ତିମାନେ ମାଉଥ ଅର୍ଗାନ, ଭାୟୋଲିନର ସ୍ୱର ଓ ଶାନ୍ତ ସ୍ୱରରେ ରିଙ୍ଗଟୋନ୍ ରଖିବା ଉଚିତ। ଧାର୍ମିକ ପ୍ରକୃତିର କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଙ୍କ ଆରତି ମନ୍ତ୍ର ରଖିଲେ ସମୃଦ୍ଧି ଆଣିଥାଏ। ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଦେବ। ମୀନ ରାଶିର ବ୍ୟକ୍ତିମାନେ ଓମ୍ ପବିତ୍ର ଧ୍ୱନିର ସ୍ୱର, ଭଗବାନ ବିଷ୍ଣୁ, ମାତା ସରସ୍ୱତୀ ଓ ମାତା ଗାୟତ୍ରୀ ଦେବୀଙ୍କର ଯେକୌଣସି ମନ୍ତ୍ର ରଖିଲେ ଜୀବନରେ ସୁଖ ସମୃଦ୍ଧି ବଜାୟ ରଖିବାରେ ସାହାଯ୍ୟ କରେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।